130 ମଦ୍ରାସାକୁ ଅନୁଦାନ ଦେବ ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର। କିଛି ଦିନ ପୂର୍ବରୁ ବିଧାନସଭାରେ ନମାଜ ପାଇଁ ଦେଇଥିଲେ ଅଲଗା ପ୍ରକୋଷ୍ଠ। ନିଷ୍ପତ୍ତିକୁ ନେଇ ହୋଇସାରିଛି ବିବାଦ। ଝାଡ଼ଖଣ୍ଡର ହେମନ୍ତ ସୋରେନ ମୁସଲମାନଙ୍କ ନମାଜ ପଢ଼ିବା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ପ୍ରଦାନ କରିବା ପରେ ଏବେ ରାଜ୍ୟର 130 ମଦ୍ରାସାକୁ ସରକାରଙ୍କ ପକ୍ଷରୁ ଆର୍ଥିକ ଅନୁଦାନ ଦେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଝାଡ଼ଖଣ୍ଡ ଏକାଡେମିକ କାଉନସିଲରେ ଏ ସମ୍ପର୍କରେ ପ୍ରସ୍ତାବକୁ ଅନୁମତି ପ୍ରଦାନ କରାଯାଇଛି। ଏହି ମଦ୍ରାସାଗୁଡ଼ିକ ସରକାରୀ ନିୟମକାନୁନକୁ ମାନି କାମ କରୁଛନ୍ତି ନା ନାହିଁ ସେ ନେଇ ଯାଞ୍ଚ ଚାଲିଛି। ମଦ୍ରାସାଗୁଡ଼ିକ ଉପରେ ନିୟମକାନୁନକୁ ନ ମାନୁଥିବାର ଅଭିଯୋଗ ମିଳିବା ପରେ ଏ ସମ୍ପର୍କରେ ଯାଞ୍ଚ ଚାଲିଥିଲା। ଏହି ଯାଞ୍ଚରେ ଉପରୋକ୍ତ ମଦ୍ରାସାଗୁଡ଼ିକୁ କ୍ଲିନ୍ ଚିଟ୍ ଦିଆଯାଇଛି। ଏହାଦ୍ୱାରା ଏବେ ହେମନ୍ତ ସରକାର ଏହି ମଦ୍ରାସାଗୁଡ଼ିକୁ ସରକାରୀ ଅନୁଦାନ ପ୍ରଦାନ କରିବେ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଝାଡ଼ଖଣ୍ଡରେ କଂଗ୍ରେସ ସମର୍ଥନରେ ପରିଚାଳିତ ଜେଏମ୍ଏମ୍ ନେତୃତ୍ୱାଧୀନ ହେମନ୍ତ ସୋରେନ ସରକାର ଅଳ୍ପ କିଛି ଦିନ ତଳେ ଝାଡ଼ଖଣ୍ଡ ବିଧାନସଭାରେ ମୁସଲମାନଙ୍କ ନମାଜ ପାଠ ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ପ୍ରଦାନ କରିବାକୁ ସ୍ୱୀକୃତି ପ୍ରଦାନ କରିଥିଲା। ତାଙ୍କର ଏହି ବିବାଦୀୟ ନିଷ୍ପତ୍ତି ବିରୁଦ୍ଧରେ ଜୋରଦାର ପ୍ରତିବାଦ ହୋଇଥିଲା। ସମ୍ବିଧାନ ବିଶେଷଜ୍ଞମାନେ ମଧ୍ୟ ଏପରି ନିଷ୍ପତ୍ତିକୁ ଭୁଲ ବୋଲି କହିଥିଲେ। ଲୋକସଭାର ପୂର୍ବତନ ସେକ୍ରେଟାରୀ ଜେନେରାଲ ତଥା ଏହି ମାମଲାରେ ବିଶେଷଜ୍ଞ ପିଡିଟି ଆଚାରୀ ଝାଡ଼ଖଣ୍ଡ ସରକାରଙ୍କର ଏହି ଆଦେଶକୁ ଅସାମ୍ବିଧାନିକ ବୋଲି କହିଥିଲେ। ସେ କହିଥିଲେ ଯେ ବିଧାନସଭା ହେଉଛି ସାର୍ବଜନୀନ ଭବନ ଓ ଏହା ବିଧାନସଭାର ବାଚସ୍ପତିଙ୍କ ଅଧୀନରେ ଆସିଥାଏ। ବାଚସ୍ପତିଙ୍କ ଦ୍ୱାରା ନମାଜ ପଢ଼ିବା ପାଇଁ ସ୍ୱତନ୍ତ୍ର ନମାଜ କକ୍ଷ ଆବଣ୍ଟନ କରାଯିବା ସେ ପୂର୍ବରୁ କେବେ ଶୁଣିନାହାନ୍ତି। ବିଧାନସଭା ହେଉଛି ଏକ ସେକୁଲାର ଭବନ। ଏହାର ରିଲିଜିଅନ୍ ସହ କୌଣସି ସମ୍ପର୍କ ନାହିଁ। ଏଥିରେ ରିଲିଜିୟସ୍ ଗତିବିଧିର ବଢ଼ି ରହିବା ଉଚିତ ନୁହେଁ। ଏଥିରେ କୌଣସି ପ୍ରକାର ରିଲିଜିୟସ୍ ଗତିବିଧିକୁ ଅନୁମତି ଦିଆଯାଇପାରିବ ନାହିଁ। ତୁଷ୍ଟିକରଣକୁ ନେଇ ହେମନ୍ତ ସରକାର ବାରମ୍ବାର ବିବାଦ ଘେରରେ ଆସୁଛନ୍ତି। ହେମନ୍ତ ସରକାର କ୍ଷମତାରୁ ଆସିବା ପରେ ତା'ର ରୋଜଗାର ନୀତିରୁ ହିନ୍ଦୀ ଓ ସଂସ୍କୃତକୁ ବାଦ ଦେଇ ତା ସ୍ଥାନରେ ଉର୍ଦ୍ଦୁ ଭାଷାକୁ ଲାଗୁ କରିଛନ୍ତି। ଝାଡ଼ଖଣ୍ଡରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ସରକାରୀ ଚାକିରି ପାଇଁ ହେଉଥିବା ପ୍ରତିଯୋଗିତାରେ ହିନ୍ଦୀ ଓ ସଂସ୍କୃତକୁ ବାଦ ଦିଆଯାଇଛି, ଉର୍ଦ୍ଦୁକୁ ସାମିଲ କରାଯାଇଛି। ଏହାର ଅର୍ଥ ହେଲା ଯେ ହିନ୍ଦୀ ଓ ସଂସ୍କୃତ ପଢ଼ିଥିବା ପିଲାମାନେ ପରୀକ୍ଷା ଦେଇପାରିବେ ନାହିଁ, ହେଲେ ଉର୍ଦ୍ଦୁ ପଢ଼ିଥିବା ପିଲାମାନେ ସରକାରୀ ଚାକିରି ପାଇଁ ପରୀକ୍ଷା ଦେଇପାରିବେ। ବିଶେଷଜ୍ଞମାନଙ୍କ ମତରେ ରାଜ୍ୟରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ଚାକିରିରେ ଏକ ବିଶେଷ ବର୍ଗର ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ହେମନ୍ତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ବିବାଦୀୟ ନିଷ୍ପତ୍ତିର ମଧ୍ୟ ରାଜ୍ୟରେ ପ୍ରବଳ ବିରୋଧ ହୋଇଛି। କେବଳ ସେତିକି ନୁହେଁ, କଂଗ୍ରେସ ସମର୍ଥନରେ ଚାଲିଥିବା ଏହି ସରକାର ଆସିବା ପରେ ଝାଡ଼ଖଣ୍ଡରେ ମତାନ୍ତରଣ ପ୍ରକ୍ରିୟା ବଢ଼ିଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।